ମାସର ତୃତୀୟ ସୋମବାର କାଉଡ଼ିଆମାନଙ୍କର ବୋଲବମ୍ ହରହର ବମ୍ ଧ୍ୱନିର ଝଙ୍କାରରେ ପୁରା ରଙ୍ଗିଲା ହୋଇ ଉଠିଥିଲା ରାସ୍ତାଘାଟର ମାହୋଲ। ପ୍ରତିବର୍ଷ ହଜାର ହଜାର କାଉଡ଼ିଆ ଭକ୍ତ ତିର୍ତ୍ତୋଲର ମହାନଦୀ ଘାଟରୁ ଜଳ ଉଠାଇ କେହି କେହି ପଞ୍ଚପଲ୍ଲୀର ଗ୍ରାମେଶ୍ୱରଙ୍କ ପାଖକୁ ଯାଉଥିବା ବେଳେ କେହି କେହି ବିଭୂତି କ୍ଷେତ୍ର ଗୋରଖନାଥଙ୍କ ନିକଟକୁ ଜଳାଭିଷେକ କରିବାକୁ ଯାଇଥାନ୍ତି। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଶୈବପୀଠମାନଙ୍କୁ କାଉଡ଼ିଆ ଭକ୍ତମାନେ ପାଣି ଭାର ନେଇ ଜଳାଭିଷେକ କରାଇଥାନ୍ତି। ତିର୍ତ୍ତୋଲ ମହାନଦୀ ଘାଟରେ ଦେଖିବାକୁ ମିଳିଥିଲା ହଜାର ହଜାର କାଉଡ଼ିଆମାନଙ୍କର ଭିଡ଼। ଉପକୂଳ ଅଞ୍ଚଳମାନଙ୍କରୁ ସର୍ବାଧିକ ଭକ୍ତ ସମାଗମ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ମହିଳା କାଉଡ଼ିଆଙ୍କ ସଂଖ୍ୟା ଅଧିକ ବୋଲି ଜଣାପଡ଼ିଥିଲା। ନଦୀରେ ପ୍ରଖର ସ୍ରୋତ ଥିବାରୁ ଅଗ୍ନିଶମ ବାହିନୀ ମୁତୟନ ଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ନ୍ୟୁଜ୍ ଓଡ଼ିଶା।